ନିଜ ଇଲାକାକୁ ନିଶାମୁକ୍ତ କରିବା ପାଇଁ ଆଦିବାସୀ ମହାସଂଘ ପକ୍ଷରୁ ବିଶାଳ ଆଦିବାସୀ ସମାବେଶ। ନିଶା ସେବନ ଯୋଗୁଁ ଅକାଳରେ ଚାଲିଯାଉଛି ଜୀବନ, ଯାହାଦ୍ୱାରା ହସ ଖୁସିର ସଂସାରରେ ମାଡ଼ି ଆସୁଛି ଛଡ଼। ବିଭିନ୍ନ ଦାବି ନେଇ ନିଜ ଇଲାକାକୁ ନିଶାମୁକ୍ତ କରିବା ସହ ବିଭିନ୍ନ ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଦିବାସୀ ମହାସଂଘର ସଦସ୍ୟ ଓ ସଦସ୍ୟା। ସେମାନଙ୍କ ଦାବିଗୁଡ଼ିକ ହେଲା ଆଦିବାସୀ ସେବା ଲାଗୁ ହେଉ, ଜଙ୍ଗଲ ଜମି ଟିକଟ ହେଉ, ଗରିବଙ୍କୁ ସମସ୍ତ ସୁବିଧା ସୁଯୋଗ ଦିଆଯାଉ, ନିଶା ନିବାରଣ ହେଉ, ଏପରି ଅନେକ କିଛି ଦାବି ନେଇ ଆଜି ରାଜରାସ୍ତାରେ। ତେବେ ଏ ନେଇ କ'ଣ କହୁଛନ୍ତି ଆନ୍ଦୋଳନକାରୀ, ଟିକେ ଶୁଣି ନିଅନ୍ତୁ। ଆମର ଆଦିବାସୀ ପେଶା ଲାଗୁ ହଉ, ଜଙ୍ଗଲ ଜମି ଟିକଟ ହଉ, ଗରିବ ମାନଙ୍କର ସବୁ ସୁବିଧା ହଉ, ଆମର ଏଇ ଆମର ଏଇ ଓଡ଼ିଶା ଯେମିତି ମଦମୁକ୍ତ ହଉ, ନିଶା ନିବାରଣ ହଉ, ସେଇଥିପାଇଁ ଆମେ ଦାବି କରିଛୁ। ଆଉ କରଞ୍ଜିଆ ମୟୂରଭଞ୍ଜ, ଆମେ ହେଉଛି ସମସ୍ତ ଆଦିବାସୀ। ତ ଆମ ଆଦିବାସୀ ମାନଙ୍କ ଉପରେ ଯୋଉ ସରକାର ଆମର ମିଛ ମାନେ କଣ ସେମାନେ ଯୋଉ ସରକାର ଯୋଉ ଇଏ ଦଉଛନ୍ତି, ସୁବିଧା ଦଉଛନ୍ତି, ଖାଲି ଆମକୁ କାମରେ ପକଉଛନ୍ତି, ଆମର ଜମିବାଡ଼ି ସବୁ ଆମକୁ ହକରେ ଦଉନାହାନ୍ତି। ତ ଆମ ଉପରେ ଯୋଉ ଅତ୍ୟାଚାର ଚାଲିଛି, ତ ସେଇଟାକୁ ଆମେ ରୋକିବା ପାଇଁ ଆମେ ଆମ ଆଜି ରାଲିରେ ସମସ୍ତେ ବାହାରିକି ଆସିଛୁ। ଜମିକୁ ଅସନ କରି ଦିଆଯାଉଛି, ବାଜ୍ୟାପ୍ତି କରି ଦିଆଯାଉଛି, ଧାରା 244କୁ ହଟେଇ ଦିଆଯାଉଛି, 370 ଧାରା ଯେମିତି ହଟିଗଲା, ଏମାନେ କାଳକ୍ରମେ ୟାକୁ 244 ଧାରାକୁ ହଟେଇ ଦେବା ପାଇଁ ଯୋଜନା କରିଛନ୍ତି, ଚର୍ଚ୍ଚା କରିଛନ୍ତି, ତାହାର ବିରୁଦ୍ଧରେ ବିଦେଶୀ କମ୍ପାନୀ ହାତରେ ଜଙ୍ଗଲ ଜମିକୁ ଟେକି ଦେବା ପାଇଁ ସେ ବ୍ୟବସ୍ଥା କରିଛି। ତେଣୁକରି ଆମେ ଏବଂ ଆଦିବାସୀମାନଙ୍କର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ମୌଳିକ ଅଧିକାର ଅଛି, ମୌଳିକ ଅଧିକାର ଉଲ୍ଲଂଘନ କରୁଛି। ଆପଣ ଜାଣିଥିବେ ପେଶା ଆଇନକୁ 1996କୁ ସେ ଲାଗୁ କରୁନାହିଁ, ଯେଉଁ ପେଶା ଆଇନ ବଳରେ ଆଦିବାସୀମାନଙ୍କର ଜୀବନ ଜୀବିକା ବଞ୍ଚିପାରିବ, ଜୀବନ ଜୀବିକାରେ ସେମାନେ ବଞ୍ଚିପାରିବେ ଏବଂ ଭାରତ ବର୍ଷରେ ସମତା ଏକତା ଏକ ସ୍ୱତନ୍ତ୍ରତା ରହିବ, ସେମାନଙ୍କ ସମସ୍ତଙ୍କର ସମାନତା ରହିବ। ସେଥିପାଇଁ ଆଜି ଗୁଡ଼ାଏ ଗୁଡ଼ାଏ ମାନେ ମାନେ ପ୍ରସ୍ତାବ ନେଇକି ଆମେ ଆସିଛୁ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏ1 ଓଡ଼ିଶା।